ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ମିଠାର ରେସିପି ବନେଇବା। ଏହା ମୁଁ ମୋର ପ୍ରିୟ ସବସ୍କ୍ରାଇବରମାନଙ୍କ ପାଇଁ ବନେଇଛି। ଆପଣମାନଙ୍କର ଭଲ ପାଇବା ଓ ଶୁଭେଚ୍ଛା ପାଇଁ ଆମ ଚ୍ୟାନେଲ 1000 ସବସ୍କ୍ରାଇବର ଲକ୍ଷ୍ୟ ହାସଲ କରିପାରିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିର ବର୍ଫି ବନେଇଛି। ଏହା ବହୁତ ସହଜ ଏବଂ ମାତ୍ର ତିନୋଟି ଜିନିଷରେ ପ୍ରସ୍ତୁତ। ତେବେ ଚାଲନ୍ତୁ, ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ସୁଜିର ବର୍ଫି ବନେଇବା ପାଇଁ ମୁଁ ଏଠି ସୁଜି ଗୋଟେ କପ୍ ନେଇଛି, ଚିନି ଗୋଟେ କପ୍ ନେଇଛି, କଞ୍ଚା କ୍ଷୀର 2 କପ୍ ନେଇଛି, ଘିଅ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି, କେଶର ଅଳ୍ପ କିଛି ନେଇଛି, ଆଲମଣ୍ଡକୁ ନେଇଛି। ଏହି ଆଲମଣ୍ଡକୁ ମୁଁ ଭାଜିକି ଗୁଣ୍ଡ କରି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ବସାଇଦେବା। ଏବେ ଏଥିରେ ନେଇଥିବା ଗୋଟେ ଟେବୁଲ୍ ସ୍ପୁନ୍ ଘିଅକୁ ପକାଇ ଦେଉଛି। ଏବେ ଏଥିରେ ନେଇଥିବା ଗୋଟେ କପ୍ ସୁଜିକୁ ପକାଇ ଦେଉଛି। ସୁଜିକୁ ଆମେ କ୍ରିମ୍ କଲର୍ ହେବା ଯାଏ ଭାଜିବା। ସୁଜିକୁ ଭାଜିବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବେ, ନହେଲେ ସୁଜି ବହୁତ ଭାଜି ହୋଇଯିବ ଓ ନାଲି ଦେଖାଯିବ। ଏବେ ଦେଖନ୍ତୁ, ସୁଜି କ୍ରିମ୍ କଲର୍ ହୋଇଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ି ଦେଉଛେ। ଏବେ ସେହି ପ୍ୟାନ୍ରେ ନେଇଥିବା 2 କପ୍ କଞ୍ଚା କ୍ଷୀରକୁ ଢାଳି ଦେଉଛେ। କ୍ଷୀର ଫୁଟିବା ଯାଏ ଅପେକ୍ଷା କରିବା। କ୍ଷୀରକୁ 2-3 ମିନିଟ୍ ଭଲ ଭାବରେ ସିଝେଇ ଦେବା। କ୍ଷୀର ସିଝିଗଲା ପରେ ସେଥିରେ ନେଇଥିବା କେଶରକୁ ପକାଇ ଦେଉଛେ। କେଶର ସମ୍ପୂର୍ଣ୍ଣ ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ମୁଁ କଲର୍ ହେବା ପାଇଁ ପକାଇଛି। ଏହାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ପରେ ଦେଖନ୍ତୁ, କ୍ଷୀରଟି କେମିତି ଲାଇଟ୍ ୟେଲୋ କଲର୍ ଦିଶୁଛି। ଏବେ ଭାଜିକି ଗୁଣ୍ଡ କରି ରଖିଥିବା ଆଲମଣ୍ଡକୁ ପକାଇ ଦେଉଛି। ଏଥିରେ ଏବେ ମୁଁ ଚିନି ପକାଇ ଦେଉଛି। ସବୁକୁ ଭଲ ଭାବେ ଗୋଳେଇ ଦେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଭାଜିକି ରଖିଥିବା ସୁଜିକୁ ପକାଇଦେବା। ଏହାକୁ ବହଳିଆ ହେବା ଯାଏ ଗୋଳେଇବା। ଧ୍ୟାନ ରଖିବେ ଯେମିତି ସୁଜିର ମୁଣ୍ଡା ନ ରୁହେ। ଏହାକୁ ଆମେ 2ରୁ 3 ମିନିଟ୍ ଯାଏ ଭଲ ଭାବରେ ଗୋଳେଇ ଦେବା। ଏହାକୁ ମୁଁ ଏବେ ଗୋଟେ ଡବାକୁ କାଢ଼ି ଦେଉଛି। ଆପଣ ଏହାକୁ ଆପଣଙ୍କ ପାଖରେ ଥିବା ଜାଗାରେ କିମ୍ବା କେକ୍ ଟିନ୍ରେ ମଧ୍ୟ କାଢ଼ିପାରିବେ। ଏଥିରେ ଏବେ ରଖିଥିବା ଆଲମଣ୍ଡ ଗୁଣ୍ଡକୁ ପକାଇ ଦେଉଛି। ଏହାକୁ ମୁଁ ଏବେ ଡବାକୁ କାଢ଼ି ଦେଉଛି। ଏହାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଦେଖନ୍ତୁ, ଏହା ପୁରା ଥଣ୍ଡା ହୋଇଯାଇଛି। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏହାକୁ ଏମିତି କାଟିଛି, ଆପଣମାନେ ଆପଣମାନଙ୍କ ହିସାବରେ ସେପ୍ ଦେଇପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଅଲଗା ରେସିପି ପାଇଁ ଆମର ଅଲଗା ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।